ଜଗନ୍ନାଥ ସାଙ୍ଗମାନେ, କିପରି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧେଇ ଓଷାର ଦ୍ୱିତୀୟ ପାଳି ଓଷା। ତ ସକାଳୁ ମୋର ଆରମ୍ଭ ହେଲା ନାଣ୍ଡି ଗୁଗୁଳି, ରାତିରୁ ବତୁରେଇ ଦେଇଥିଲି ମିଶ୍ରି ସହିତ, ତାକୁ ପିଇକି ଆରମ୍ଭ ହେଲା ମୋର ଦିନଟି। ତ ପିଇ ସାରିଲା ପରେ ଭାବିଲି କ'ଣ ଆଜି ରୋଷେଇ କରିବି, ମୁଁ ତ ଖାଇବି ନାହିଁ, ତ ଏକାଥରେ ପୂଜା ସରିଲେ ରାତିରେ ଖାଇବି। ତ କ'ଣ ଆଜି ରୋଷେଇ କରିବି? ମୁଁ ସିନା ଖାଇବିନି, କିନ୍ତୁ ପିଲାମାନେ ଆଉ ମୋ ସ୍ୱାମୀ ତ ଖାଇବେ। ତ ଭାବିଲି ଫ୍ରିଜରେ ଶାଗ ଅଛି, ଶାଗ ବାହାର କରିକି ଆଣି ତାକୁ ଧୋଇ ଧୋଇ ଭଲସେ ରଖିଦେଲି। ତାପରେ ବାଇଗଣ ଆଉ କଖାରୁକୁ ଚୁନ ଚୁନିକି କାଟିଦେଲି। କରେଇ ବସିଲି, କରେଇ ବସିଲେ ତେଲ, କରେଇ ଗରମ ହେଇସାରିଲା ପରେ ମୁଁ ତେଲ ଟିକେ ପକେଇଲି। ତେଲ ଗରମ ହେଇସାରିଲା ପରେ ସୋରିଷ, ପିଆଜ, କଞ୍ଚା ଲଙ୍କା ପକେଇ ତାକୁ ଭଲସେ ଭାଜିଦେଲି। ପନିପରିବା ପକେଇ ପୁଣି ଥରେ ଭଲସେ ଭାଜିଦେଲି। ତାପରେ ଶାଗ ପକେଇଲି। ଶାଗ ଟିକେ ନରମ ହେଇସାରିଲା ପରେ ସେଥିରେ ଲୁଣ ପକେଇ ପୁଣି ଭଲସେ ଗୋଳିଆ ଗୋଳି କରି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେଲି। ତାପରେ ଆମର ଶାଗ ଭଜା ରେଡ଼ି। ଏଥର ପଖାଳ ଭାତକୁ ଶାଗ ଭଜା ସମସ୍ତେ